କୃଷ୍ଣଙ୍କ ପ୍ରେମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ କର୍ମଥୁର ବିଷ୍ଣୁ କୃଷ୍ଣ ଆପଣଙ୍କ ଝିଅରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ନିମନ୍ତେ ମୁଁ ଆପଣଙ୍କୁ କିଛି ବିଷୟ ପ୍ରଶ୍ନ ମାଧ୍ୟମରେ କହିବା ପାଇଁ ଚାହେଁ। ପିତୃଗଣ ଅମ୍ଳ ଦ୍ରାକ୍ଷା ଫଳ ଖାଇଲେ ଆଉ ସନ୍ତାନ ଗଣର ଦାନ୍ତ ଖଟା ହୋଇଅଛି। ଏ ଯେଉଁ ବାକ୍ୟ ବର୍ତ୍ତମାନ ଆମେ ପଢ଼ୁଥିଲୁ ଯେ ଆମ୍ଭମାନଙ୍କ ପିତୃପୁରୁଷମାନେ ଯେଉଁ ଅମ୍ଳ ରସ ଖାଇଲେ ବା ଫଳ ଖାଇଲେ ବା ପିତା ଦ୍ରାକ୍ଷା ଫଳ ଖାଇଲେ ସେଥିମଧ୍ୟରେ କ'ଣ ଆମ୍ଭମାନଙ୍କ ଦାନ୍ତ କୁକୁଡ଼ା ହୋଇଯାଇଅଛି କି? କିମ୍ବା ମୋର ପ୍ରିୟ ବନ୍ଧୁମାନେ, ଏ ଯେଉଁ ବାକ୍ୟ ଆମ୍ଭେମାନେ ବର୍ତ୍ତମାନ ଚିନ୍ତା କରିବା ପାଇଁ ଯାଉଛୁ, ଏଠି ଲେଖା ଅଛି ଯେ ପୂର୍ବ କାଳର ଲୋକମାନଙ୍କ ବିଷୟରେ କିମ୍ବା ଆମ୍ଭମାନଙ୍କ ପୂର୍ବପୁରୁଷଙ୍କ ବିଷୟରେ ଆମେ ଚିନ୍ତା କରିବା ବିଷୟରେ ଏଠି ଲେଖା ଅଛି। ବନ୍ଧୁମାନେ, ଆମ୍ଭମାନଙ୍କ ହୃଦୟ କ'ଣ ଏଭଳି ଅବସ୍ଥାରେ ଅଛି ଯେ ମୁଁ ଗତକାଲି କ'ଣ କରିଥିଲି କିମ୍ବା ମୁଁ ଗତ ଦିନମାନଙ୍କରେ କ'ଣ କରିଥିଲି ସେ ବିଷୟକୁ ଚିନ୍ତା କରି ଆମ୍ଭମାନଙ୍କ ବର୍ତ୍ତମାନ ଜୀବନକୁ କ'ଣ ଆମ୍ଭେମାନେ ଆନନ୍ଦ ଅନୁଭବ କରିବାରେ ରଖିଦେଉଛୁ କିମ୍ବା ଏ ହର୍ଡଲ କ୍ରିଏଟ୍ କରୁଛୁ ଯେଉଁଟା ଆମ୍ଭମାନଙ୍କୁ ଆଗକୁ ବଢ଼ିବାରେ କଷ୍ଟ ହେଉଅଛି। ଅତୀତର ଭୁଲ କିମ୍ବା ପାପ ମନରେ ଆସିବା ପରେ ଆପଣମାନେ କ'ଣ ଚିନ୍ତା କରନ୍ତି? କ'ଣ ଏହା ଆମ୍ଭମାନଙ୍କ ବ୍ୟକ୍ତିଗତ ଜୀବନର ଅଭିବୃଦ୍ଧିରେ ରୁକାୱାଟ ହୋଇଥାଏ କି? ଏହା କ'ଣ ଆମ୍ଭମାନଙ୍କୁ ବାଇବଲ ପଠନ କରିବାରେ, ପ୍ରାର୍ଥନା କରିବାରେ, ନିତ୍ୟ ଜୀବନ ପ୍ରଭୁଙ୍କ ସହିତ ସମ୍ପର୍କ ରଖି ବଢ଼ାଇବାରେ ଏଭଳି କାର୍ଯ୍ୟରେ କ'ଣ ଏହା ଆମ୍ଭମାନଙ୍କୁ ବାଧା ସୃଷ୍ଟି କରିଥାଏ କି? ଏସବୁ ହେବାର କାରଣ କ'ଣ? ମନେ ରଖିବା, ଆମ୍ଭମାନଙ୍କ ଅତୀତର ପାପ କିମ୍ବା ଅତୀତର ବିଷୟକୁ ଚିନ୍ତା କରି ଆମେ ଯେତେବେଳେ ମନରେ ଧରୁ ତାହେଲେ ଆମ୍ଭମାନଙ୍କ ଆଗକୁ ବଢ଼ିବାର ଶକ୍ତି ତାହା ବହୁତ କମ୍ କରିଦେଇଥାଏ ବା କମଜୋର କରିଦେଇଥାଏ। କାରଣ ଆମ୍ଭେମାନେ ଆମ୍ଭମାନଙ୍କ ଜୀବନର ସେ ପାପ ଗୁଡ଼ାକ ଦେଖୁ କିମ୍ବା ସେ ଭୁଲ ଯାହା କରିଥାଉ ସେ ବିଷୟମାନ ଦେଖୁ। ଆମେମାନେ ଚିନ୍ତା କରିଥାଉ ମୋ ଦ୍ୱାରା କିଛି କାର୍ଯ୍ୟ ହୋଇପାରିବ ନାହିଁ, ମୁଁ ପାପୀ। ଆଉ ସେ ପାପର ଭୟ କିମ୍ବା ଲାଜ ଆମ୍ଭମାନଙ୍କ ପ୍ରଭୁଙ୍କ ସହିତ ଥିବା ସମ୍ପର୍କକୁ ଆହୁରି ଦୂରକୁ ନେଇଯାଏ। ଆମେମାନେ ଯେଉଁ ଚିନ୍ତା କରିବା ହବା ଆଉ ଆଦମଙ୍କ ବିଷୟରେ, ଯେ ସେମାନେ ଯେତେବେଳେ ପାପ କଲେ କ'ଣ ପରମେଶ୍ୱର ସେମାନଙ୍କୁ ଛାଡ଼ି ଚାଲିଗଲେ କି ସେମାନେ ପରମେଶ୍ୱରଙ୍କୁ ଦେଖି ଭୟରେ ଲାଜରେ ସେମାନେ ନିଜେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କଲେ? ପରମେଶ୍ୱର ସର୍ବଜ୍ଞ ପରମେଶ୍ୱର, ସେ ସର୍ବବ୍ୟାପୀ ପରମେଶ୍ୱର, ସେ ସମସ୍ତଙ୍କ ହୃଦୟ ଜାଣନ୍ତି, ଆମ୍ଭମାନଙ୍କ ହୃଦୟ ମନ ସମସ୍ତ ବିଷୟ ଜାଣନ୍ତି। ହବା ଆଦମ ଯେତେବେଳେ ସେମାନେ ପାପ କଲେ କ'ଣ ପରମେଶ୍ୱରଙ୍କୁ ତାହା ଅଜ୍ଞାତ ଥିଲେ କି? ନିଶ୍ଚୟ ପରମେଶ୍ୱର ତାହା ଜାଣିଥିବେ, କାରଣ ସେ ସର୍ବଜ୍ଞ ପରମେଶ୍ୱର। ତଥାପି ସେମାନଙ୍କୁ ଦେଖା କରିବା ନିମନ୍ତେ ସେ ଆସୁଅଛନ୍ତି। କିନ୍ତୁ ଯେତେବେଳେ ଆମେ ଚିନ୍ତା କରିବା ହବା ଏବଂ ଆଦମଙ୍କ ବିଷୟରେ, ସେମାନେ ନିଜେ ସେମାନଙ୍କ ପାପ ସକାଶୁ ସେମାନେ ନିଜକୁ ପ୍ରଭୁଙ୍କ ଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମନେ ରଖିବା, ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କ ଅତୀତର ପାପ କିମ୍ବା ଭୁଲକୁ ଆମ୍ଭମାନଙ୍କ ଆଖି ସାମ୍ନାରେ ରଖୁ, ତାହା ଆମ୍ଭମାନଙ୍କୁ ଈଶ୍ୱର ପରାୟଣତାରୁ ପ୍ରଭୁଙ୍କ ସହିତ ଲାଗିବାରୁ ଆମ୍ଭମାନଙ୍କୁ ଦୂରକୁ ନେଇଯାଇଥାଏ। କାରଣ ପାପ ଭୟ ଜନ୍ମ କରାଏ ଆଉ ଭୟ ଆମ୍ଭମାନଙ୍କୁ ଲାଜ ଜନ୍ମ କରାଏ, ଯଦ୍ୱାରା ଆମ୍ଭେମାନେ କ'ଣ କରୁ? ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ। ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବାର ଆରମ୍ଭ କରୁ, ହୁଏତ ପ୍ରଥମେ ତାହା ଆମ୍ଭମାନଙ୍କୁ କଷ୍ଟ ହୋଇଥାଏ, କିନ୍ତୁ ଧୀରେ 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 ତାହା ଆମ୍ଭମାନଙ୍କ ଜୀବନର ଗୋଟେ ପ୍ରବୃତ୍ତି ହେଇଯାଏ ଆଉ ସେହି ସହିତ ଆମେ ଜଡ଼ିତ ହେଇଥାଉ। ଆମମାନଙ୍କ ଜୀବନ ସେହିଭଳି ହେଇଯାଏ, ପାପମୟ ଜୀବନରେ ଆମେମାନେ ବିତାଇବା ପାଇଁ ଆରମ୍ଭ କରୁ। କିନ୍ତୁ ବାକ୍ୟରେ ଲେଖା ଅଛି, ଏବେ ବର୍ତ୍ତମାନ ଯେଉଁ ପଢ଼ୁଥିଲୁ, ଅତୀତରେ ଖାଇଥିବା ଅମ୍ଳ ଦ୍ରାକ୍ଷାରସ ଆଜି ବି ଆମ୍ଭମାନଙ୍କ ଦାନ୍ତ ଖଟା ହୋଇଅଛି, ଏଭଳି ଆଉ କେହି କହିବାର ଆବଶ୍ୟକତା ନାହିଁ। କାରଣ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ଦେଖନ୍ତୁ, ପିତୃଗଣ ଅମ୍ଳ ଦ୍ରାକ୍ଷା ଫଳ ଖାଇଲେ ଆଉ ସନ୍ତାନ ଗଣର ଦାନ୍ତ ଖଟା ହୋଇଅଛି। ଏପରି ସେ ସମୟରେ ଆଉ କୁହାଯିବ ନାହିଁ। କେଉଁ ସମୟର ବିଷୟରେ ଏଠାରେ କୁହାଯାଉଛି? ଏହା ଯୀଶୁଖ୍ରୀଷ୍ଟଙ୍କ ବଳି ବିଷୟରେ କୁହାଯାଉଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଲେ, ସେ ସର୍ବ ଜଗତର ପାପ ନିଜ ସ୍କନ୍ଧରେ ବହନ କରି
ସେ ଆମ୍ଭମାନଙ୍କୁ ପାପ ଶୂନ୍ୟ ଜୀବନ, ଆମ୍ଭମାନଙ୍କୁ ପବିତ୍ରତା ଜୀବନ, ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ସହିତ ଯୋଡ଼ିବା ନିମନ୍ତେ, ଆମ୍ଭମାନଙ୍କ ପାପ ନିମନ୍ତେ ସେ ନିଜେ କ୍ରୁଶାରୋପିତ ହେଲା। ପୁଣି ଆମ୍ଭମାନଙ୍କୁ ସେ ଉଦ୍ଧାର ଦେଲେ, ଆମ୍ଭମାନଙ୍କୁ ସେ ଶାନ୍ତି ଦେଇଅଛନ୍ତି। ପୁଣି ଆମ୍ଭେମାନେ ଆଉ କହିବା ନାହିଁ ଯେ ଆମ୍ଭମାନଙ୍କ ପିତୃପୁରୁଷମାନେ ଖାଇଥିବା ଅମ୍ଳ ରସ ଯୋଗୁଁ କିମ୍ବା ଖଟା ଫଳ ଯୋଗୁଁ ଆମ୍ଭମାନଙ୍କ ଦାନ୍ତ ସଢ଼ି ଯାଇଅଛି, କିମ୍ବା ଗତକାଲି ମୁଁ କରିଥିବା ପାପ ଯୋଗୁଁ ବର୍ତ୍ତମାନ ମୁଁ କଷ୍ଟ ପାଉଛି। କାରଣ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଯାଉ, ପ୍ରଭୁ ଆମ୍ଭମାନଙ୍କ ପାପ କ୍ଷମା କରିବା ନିମନ୍ତେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯେତେବେଳେ ପାପ କ୍ଷମା ବିଷୟରେ ଆମେ ଚିନ୍ତା କରୁ, ପାପ କ୍ଷମା ପାଇବା ବାଇବଲ ଅନୁସାରେ ଅନୁଗ୍ରହର ବିଷୟ। ଏଠାରେ ଆମ୍ଭମାନଙ୍କ ନିଜର ଯୋଗ୍ୟତାର ଆବଶ୍ୟକ ନାହିଁ, ଆମ୍ଭମାନଙ୍କ ନିଜର କଷ୍ଟର ଆବଶ୍ୟକତା ନାହିଁ। ଆମେ ଦାନ ଧର୍ମ କରି ପାପ କ୍ଷମା ପାଇପାରିବା ନାହିଁ, କିମ୍ବା କାନ୍ଦି କାନ୍ଦି ପ୍ରାର୍ଥନା କରି ପାପ କ୍ଷମା ପାଇପାରିବା ନାହିଁ। କେବଳ ବିଶ୍ୱାସ, ଆମ୍ଭେମାନେ ବିଶ୍ୱାସ କରି ପାପ କ୍ଷମା ପାଇପାରିବା। କାରଣ ଆମେ ଯଦି ଆମ୍ଭମାନଙ୍କ ଧାର୍ମିକତା ହେତୁ ପାପ କ୍ଷମା ପାଇପାରିବା, କିମ୍ବା ଆମ୍ଭମାନଙ୍କ କର୍ମ ହେତୁ ପାପ କ୍ଷମା ପାଇବା ବୋଲି ବିଶ୍ୱାସ କରୁ, ତାହେଲେ ତାହା କର୍ମ ହେଇଯାଏ, ଅନୁଗ୍ରହ ନୁହେଁ। ଆଉ ପରମେଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହରେ ପରିତ୍ରାଣ ପ୍ରଦାନ କରିଛନ୍ତି। ଆମ୍ଭମାନଙ୍କ ପୂର୍ବ ଜୀବନକୁ ଧରି ରହିବା ଆମ୍ଭମାନଙ୍କର ଉଚିତ ନୁହେଁ। କାରଣ ଏପ୍ରି 10:17 ଯାହା ଲେଖା ଅଛି, ମୁଁ ଆପଣମାନଙ୍କୁ ନିମନ୍ତେ ତାହା ପଢ଼ିବା ପାଇଁ ଚାହୁଁଛି। ଆଜି ଲୋକମାନେ ପାପ କରିଥିବା କିମ୍ବା ଭୁଲ କରିଥିବା ଗତକାଲିର ବିଷୟକୁ ମନରେ ରଖି ଅନେକ ଲୋକ ନିଜର ଜୀବନକୁ ମଧ୍ୟ ନଷ୍ଟ କରିଦିଅନ୍ତି। ତାର କାରଣ କ'ଣ? କାରଣ ଆମେ ହୁଏତ ପ୍ରଭୁଙ୍କୁ ଜାଣିଥିବା ଲୋକ ହୋଇଥିଲେ ମଧ୍ୟ, କିମ୍ବା ନ ଜାଣିଥିବା ଲୋକ ହୋଇଥିଲେ, ଆମେ ଜାଣିପାରିନାହୁଁ, ଆମେ ଭୁଲି ଯାଉ, ତାଙ୍କୁ ଆମେ ଭଲରେ ଜାଣିନାହୁଁ। ସେହି କାରଣ ଆମ୍ଭେମାନେ ପ୍ରଭୁଙ୍କଠାରୁ ଦୂରରେ ଯାଉ, ଆଉ ଅନେକ ଲୋକ ନିଜର ଜୀବନକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଯଦି ଆମେ ଦେଖିବା ଏପ୍ରି 10:17, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆଉ ସ୍ମରଣ କରିବା ନାହିଁ। ଏହାଠାରୁ ଖୁସିର ବିଷୟ ଆଉ କୌଣସି ହେଇନପାରେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଅଛନ୍ତି ଯେ ତୁମ୍ଭମାନଙ୍କର ପାପ ଓ ତୁମ୍ଭମାନଙ୍କର ଅପରାଧ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଯଦି ଆମ୍ଭମାନଙ୍କ ପାପ, ଆମ୍ଭମାନଙ୍କ ଅପରାଧ ଯୀଶୁଖ୍ରୀଷ୍ଟ ତାଙ୍କ ଜନ୍ମଠାରୁ ଆରମ୍ଭ କରି କ୍ରୁଶାରୋପିତ ପର୍ଯ୍ୟନ୍ତ ତାଙ୍କର ଯେଉଁ ବଳିଦାନ ବା ପୃଥିବୀକୁ ଆସିବାର ତାତ୍ପର୍ଯ୍ୟ ଆମ୍ଭମାନଙ୍କ ପାପ କ୍ଷମା କରିବା, ତଦ୍ୱାରା ଆମ୍ଭମାନଙ୍କ ପାପ ଯଦି କ୍ଷମା ହେଇଯାଇଅଛି, ତାହେଲେ ଆମ୍ଭେମାନେ ତାହା ଆମ୍ଭମାନଙ୍କ ସ୍କନ୍ଧରେ ବହି ନେବାର କୌଣସି ଆବଶ୍ୟକତା ନାହିଁ। କାରଣ ପାପ ଯେତେବେଳେ ଆମ୍ଭମାନଙ୍କ ହୃଦୟରେ ଥାଏ ବା ମନରେ ଥାଏ, ଆମ୍ଭମାନଙ୍କ ପ୍ରଭୁଙ୍କ ପାଖକୁ ଯିବା ବା ଈଶ୍ୱର ପରାୟଣତା ଜୀବନଯାପନ କରିବା ଆମ୍ଭମାନଙ୍କ ନିମନ୍ତେ କଷ୍ଟସାଧ୍ୟ ହୋଇଥାଏ। ମୋର ପ୍ରିୟ ବନ୍ଧୁମାନେ, ମୋର ପ୍ରିୟ ଭାଇମାନେ, ଯେଉଁମାନେ ଆଜି ଲାଇଭ୍ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, କ'ଣ ଆପଣ ପ୍ରଭୁଙ୍କୁ ଜାଣିଅଛନ୍ତି କି? ଯଦି ଏଇ ଯେଉଁ ବାକ୍ୟ ଏପ୍ରି 10:17 କେଉଁ ବାକ୍ୟରେ ନିଆଯାଇଅଛି, ତାହା ଯଦି ଦେଖିବା, ତାହାର ଗଭୀର ବିଷୟ ଆମେ ପାଇପାରିବା ଯେ ଈଶ୍ୱର ବା ପରମେଶ୍ୱର ଆମ୍ଭମାନଙ୍କ ପାପ କ୍ଷମା କରିଅଛନ୍ତି। କେବଳ ସେ କ୍ଷମା କରିଅଛନ୍ତି ତାହା ନୁହଁ, ସେ ଆମ୍ଭମାନଙ୍କ ପାପ ଭୁଲି ଯାଇଅଛନ୍ତି। ଆଇ ୱିଲ୍ ରିମେମ୍ବର ନୋ ମୋର୍ ଲେଖା ଅଛି ଇଂରାଜୀରେ। ଆମ୍ଭେ ତାହା ମନରେ ରଖିବା ନାହିଁ, ଆମେ ପାସୋରି ଯିବା। ଦେଖିବା ଯେରେମିୟା ଭବିଷ୍ୟତ ବକ୍ତାଙ୍କ ସେଇ 31:34 ଲେଖା ଅଛି, ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକେ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକେ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ। କାହିଁକି ଶିକ୍ଷା ଦେବେ ନାହିଁ? କାରଣ କ'ଣ? କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ବୃହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭଙ୍କୁ ଜ୍ଞାତ ହେବେ। ମୋର ପ୍ରିୟ ବନ୍ଧୁ, ସମସ୍ତେ ଆମ୍ଭଙ୍କୁ ଜ୍ଞାତ ହେବେ, ଅର୍ଥାତ୍ ପରମେଶ୍ୱରଙ୍କୁ ଜ୍ଞାତ ହେବେ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଜ୍ଞାତ ହେବା ବା ପରମେଶ୍ୱରଙ୍କୁ ଜାଣିବା, ସେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କ ପୂର୍ବ ଜୀବନରେ ହେଇଥିବା ପାପକୁ ମନେ ରଖିବା ନାହିଁ। ଆମ୍ଭମାନଙ୍କ ଜୀବନରେ ଛୋଟ ଛୋଟ
ଦୁଃଖ କଷ୍ଟ ଆସିଲେ ତାହା ମୋର ପାପର ଫଳ ବୋଲି ଆମେ କହିବା ନାହିଁ। କାରଣ ଆମେ ଜ୍ଞାତ ହେବା, ଆମେମାନେ ଜାଣିବା ଯେ ପରମେଶ୍ୱର କିଏ। ପରମେଶ୍ୱରଙ୍କ ବଳି ଦାନର ତାତ୍ପର୍ଯ୍ୟ କ'ଣ? ଯୀଶୁଖ୍ରୀଷ୍ଟଙ୍କ କ୍ରୁଶାର୍ପିତର ତାତ୍ପର୍ଯ୍ୟ କ'ଣ? ଏହା ଆମ୍ଭମାନଙ୍କର ସମସ୍ତ ପାପ ଧୌତ କରିଅଛି। ଆମେମାନେ ସେ ପୁରୁଣା ପାପ ଗୁଡ଼ାକ ମନରେ ଧରି ଆମମାନଙ୍କର ଆଗାମୀ ଦିନ କାଲିକି ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଆମେମାନେ ପାପକୁ ଆମମାନଙ୍କ ହୃଦୟ ଧରୁ କିମ୍ବା ଯେଉଁ ଭୁଲ ହେଇଅଛି ସେ ଭୁଲକୁ ପ୍ରଭୁ କ୍ଷମା କରିଦେବା ସତ୍ତ୍ୱେ ମଧ୍ୟ ଆମେ ତାହା ବହିକି ନେଇଯାଉ, ତାହେଲେ ଆମମାନଙ୍କୁ ଆଗକୁ ବଢ଼ିବାରେ, ପ୍ରଭୁଙ୍କ ପାଖକୁ ଯିବାରେ, ପ୍ରଭୁଙ୍କ ସହିତ ଉତ୍ତମ ଜୀବନଯାପନ କରିବାରେ ଆମମାନଙ୍କ ନିମନ୍ତେ ବାଧା ସୃଷ୍ଟି କରିଥାଏ। ମୁଁ ଆପଣମାନଙ୍କ ନିମନ୍ତେ କହିବା ପାଇଁ ଚାହିଁବି, ପୂର୍ବ ବିଷୟ ସବୁକୁ ଆମମାନଙ୍କୁ ମନରେ ନ ଧରି ଆଗାମୀ ବିଷୟମାନଙ୍କୁ ଆମ ମନକୁ ଚିନ୍ତା କରିବା ଦରକାର। ଆଗାମୀ ବିଷୟରେ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ବିଷୟରେ, ପ୍ରଭୁଙ୍କ ଦ୍ୱିତୀୟ ଆଗମନ ବିଷୟ ଆମମାନଙ୍କୁ ଚିନ୍ତା କରି ଆଗକୁ ବଢ଼ିବା, ଆତ୍ମିକ ଜୀବନଯାପନ କରିବା, ଲୋକମାନଙ୍କ ସହିତ ପ୍ରେମ ଓ କର୍ମରେ ସହଭାଗୀ ହୋଇପାରିବା। ତାହା ହିଁ ଜଣେ ଖ୍ରୀଷ୍ଟୀୟ ବ୍ୟକ୍ତିଙ୍କର ମହତ୍ ବା ଅତି ଆବଶ୍ୟକ କାର୍ଯ୍ୟ ଅଟେ। ପ୍ରଭୁ ଆପଣଙ୍କ ମୋତେ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ଆମେ ପ୍ରଭୁଙ୍କ ସହିତ ଲାଗି ରହିବା, ଈଶ୍ୱର ପରାୟଣ ଜୀବନଯାପନ କରିବା। ଆମମାନଙ୍କ ପୂର୍ବ ବିଷୟ ସବୁ ମନେ ନ ପକାଏ, ପୂର୍ବ ପାପ ଗୁଡ଼ାକ ସବୁ ମନେ ନ ପକାଏ। କୌଣସି ବିଷୟ ଆମମାନଙ୍କ ଜୀବନରେ ଘଟୁଅଛି, ଏହା କେବଳ ମୁଁ ପାପ କରିଥିବାରୁ ଘଟୁଅଛି, କିମ୍ବା ମୋ ବାପା ମା ମାନେ ପାପ କରିଥିବାରୁ ଏହା ଘଟୁଅଛି, କିମ୍ବା ମୋ ପରିବାରରେ କେହି ଜଣେ ପାପ କରିଥିବାରୁ ଏହା ମୋ ଜୀବନରେ ଘଟୁଅଛି। ଏ ସମସ୍ତ ବିଷୟ ଚିନ୍ତା ନ କରି ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ସହିତ ତାଙ୍କ ସହିତ ଆଗକୁ ବଢ଼ିବା। ଆଉ ଏ ପୂର୍ବ ଜୀବନର ପାପ ସବୁ ଆମମାନଙ୍କୁ କିଏ ସ୍ମରଣ କରାଏ? ଏହା ଶୟତାନ ଆମମାନଙ୍କୁ ସ୍ମରଣ କରାଏ। ଶୟତାନ ଚାହେଁ ଯେ ଆମମାନଙ୍କ ପୂର୍ବ ଜୀବନର ପାପ ସବୁ ଆମେ ମନରେ ରଖି କିମ୍ବା ଗତକାଲି କରିଥିବା ଭୁଲକୁ ମନରେ ରଖି ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଚାଲିଯିବା। କାରଣ ଯେତେବେଳେ ଆମେ ନିଜକୁ ଘୃଣା କରିବା ସେତେବେଳେ ଶୟତାନ ତାହା ପସନ୍ଦ କରନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ସେ ଆମମାନଙ୍କୁ କ୍ଷମା କଲେ, ଯଦ୍ୱାରା ଆମେ ତାଙ୍କ କ୍ଷମା ପ୍ରାପ୍ତ ହୋଇ ତାଙ୍କ ସହିତ ଆମେ ଉତ୍ତମ ସମ୍ପର୍କ ସ୍ଥାପନ କରି ଆମେମାନେ ଆଗକୁ ବଢ଼ିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଦୁନିଆକୁ, ପୃଥିବୀକୁ ଆମମାନଙ୍କୁ ଶାନ୍ତି ଦେବା ନିମନ୍ତେ ଆସିଅଛନ୍ତି। ସେ ଶାନ୍ତି କେବଳ ଆପଣଙ୍କ ନିମନ୍ତେ, ଆମ ନିମନ୍ତେ। ଆପଣ ଆପଣଙ୍କ ଜୀବନରେ ଗତକାଲି କିମ୍ବା ପୂର୍ବ ଜୀବନରେ ହେଇଥିବା ଭୁଲକୁ ସ୍ମରଣ କରି ସେ ଶାନ୍ତିକୁ ହରାନ୍ତୁ ନାହିଁ। ସବୁବେଳେ ଯୀଶୁଖ୍ରୀଷ୍ଟ ତତ୍ପର ଅଟନ୍ତି ଯେ ଆମମାନଙ୍କ ପାପ କ୍ଷମା କରିବା ନିମନ୍ତେ। ହଁ, ଯଦି ଆମେମାନେ କୌଣସି ଭୁଲ କରିଦେଉଛୁ, ଆମେମାନେ ଯିବା ଯୀଶୁଙ୍କ ନିକଟକୁ, କ୍ଷମା ପ୍ରାର୍ଥନା କରି ବିଶ୍ୱାସର ସହିତ ଆମମାନଙ୍କ କ୍ଷମା ହେଲା ଜାଣି ପ୍ରଭୁଙ୍କ ସାନ୍ନିଧ୍ୟ, ପ୍ରଭୁଙ୍କ ସହିତ ଲାଗିବା, ପ୍ରଭୁଙ୍କ ସହିତ ଲାଗି ଆଗାମୀ ଦିନରେ ପାପ ଶୂନ୍ୟ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମମାନଙ୍କ ଗତ ଜୀବନର ପାପ ଆମମାନଙ୍କୁ ଆଗକୁ ବଢ଼ିବାରେ କଷ୍ଟ ନ ଦେଉ। ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ବ୍ୟକ୍ତିଗତ ଭାବରେ ଅଛି। ସେ ବ୍ୟକ୍ତିଗତ ଆଶୀର୍ବାଦକୁ ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ